ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଭଲ ଅଛି। ମୁଁ ବାହାରିଗଲି ଏବେ ହାଟକୁ। ହାଟକୁ ବାହାରିଗଲି କାହିଁକି ନା ଆଜି ରବିବାର, 17 ତାରିଖ, ଆଉ ଟାଇମ୍ ଏବେ ହେଇଯାଇଛି 9:51। ବୋଉର ମୋର ବାହାରିଗଲୁ। ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଯାଜପୁର ବ୍ଲଗ ଅଫିସିଆଲକୁ। ଏବେ ଯିମୁ, କ'ଣ ସଉଦା ପତ୍ର ଆଣିମୁ। ଆଉ ସକାଳୁ ସକାଳୁ ତ ବର୍ଷା ହେଇଗଲାଣି। ବର୍ଷା ଆସିକି ପୁରା ନାଦି ଦେଇଗଲା ବସିକି। ସେଇ ଦୋଷରୁ ଟିକେ ନିଦୁଆ ନିଦୁଆ ଲାଗିଲାଣି, ନିଦ ମାଇଲାଣି। ମାନେ ବୋଉକୁ କହୁଥିଲି ଯେ ମୁଁ ଶୋଇପଡ଼ିମି। ବୋଉ କହିଲା, ନା ଶୋନା, ଚାଲ ହାଟରୁ ଆସିବା। ହାଟରୁ ଆସିକି ତାପରେ ଶୋଇବୁ କି କ'ଣ କରିବୁ କର। ହଉ, ସଉଦା କରିକି ଆସିଗଲୁ ଆମେ। ବୋଉର ମୋର ଯାଇଥିଲୁ। କ'ଣ କ'ଣ ଆଣିଛି, ଚାଲନ୍ତୁ ଘରେ ଦେଖାଉଛି କ'ଣ କ'ଣ ଆଣିଛି ଆପଣମାନଙ୍କୁ। କ'ଣ କେଉଁଟା କେତେ ଟଙ୍କା ନେଲା, କ'ଣ କ'ଣ ଆଇଛି। ଆଜି ସବୁ ଗୋଟେ ନୂଆ ଜିନିଷଟା ଆଇଛି, ସବୁଠୁ ନୂଆ ଜିନିଷଟା, ସେଟା ସବୁ କେବେ ଘରକୁ ଆସେ ନା, କିନ୍ତୁ ଆଜି ଆଇଛି। ଦେଖା ହେଲା। ହଉ, ଚାଲନ୍ତୁ ଘରକୁ, ଘରକୁ ଚାଲନ୍ତୁ, ଦେଖୁଛି ଆପଣଙ୍କୁ। ଆଜି ଆପଣଙ୍କୁ ଯେମିତି କହିଲି, ଆମର ଆଜି ଗୋଟେ ନୂଆ ଜିନିଷ ଆଇଛି। ଦେଖିବାକୁ ଏଇ ଆମର ପାନ ଆଉ ପାନର ସବୁ ମସଲା, ଆଉ ମସଲା ବି ବାକି ଅଛି। ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ଦେଖିବାକୁ ହେଉଛି ଆ ଦାମ ହେଉଛି 25 ଟଙ୍କା, ଛୋଟ ମିଠା। ବାକି ସବୁ ମସଲା ସେଥିରେ ସବୁ ଅଛି। ଏଇ ଆପଣ ହଁ। ଖାପ ଖାଉନି କାହିଁକି? କାଢ଼ କାଢ଼, ଗୋଟେ ଗୋଟେ କାଢ଼, ମସଲା କାଢ଼ ଶୀଘ୍ର। କୋଉଟା? ମୁଁ ତତେ କହୁଥିନି ନା ଅଛି ଗିଲା। ଭଜା ଗୁଆ ମାମୁଁ ବା କହୁଥିଲେ କି ହଁ, ଭଲ ଲାଗୁ ବାସୁନି। ଆପଣମାନେ ତ ଦେଖିପାରୁଥିବେ, ଏଠି ମସଲା ଅଛି। ଏବେ ଫାଇନାଲି ରେଡି ହେଇଗଲା ପାନ ପାଚିଆ ଆପଣଙ୍କର। ହ୍ୟାଲୋ ଗାଇସ୍, ମୁଁ ଏବେ ବର୍ତ୍ତମାନ ଗାଧେଇ ସାରିଛି। ଗାଧେଇକି ମୁଁ ମୋର ଖାଇ ପିଇ ସାରିଛି, ମୋର କାମଧନ୍ଦା ସବୁ ସାରି ସାରିଛି। ଆଉ ଏବେ ବୋଉ ତାର ଅଇଁଠା ଉଠଉଛି। କ'ଣ ଖାଇଲି ନା ଭାତ, ଡାଲି, ଭେଣ୍ଡି ଆଳୁ ମସଲା ଦେଇକି ଚଡ଼ଚଡ଼ି ହେଇଥିଲା, ଆଉ ଲେମ୍ବୁ ଖଟା ଟିକେ, ଆଉ ଏଇ ସବୁ ହେଇଥିଲା ନଗେଇଖିଆ। ଆଜି ଆସନ୍ତି ମୋର ବାପା। ବାପା ଯେହେତୁ ପଦାରେ ବଇଛନ୍ତି। ଏ ଲାଇନଟା ପଳେଇଲା। ଲାଇନଟା ଯେହେତୁ ପଳେଇଲା, ମୁଁ ସେଥିପାଇଁ ମୁଁ ମୋର ପଦାକୁ ପଳେଇନି, କାହିଁକି ନା ଅନ୍ଧାର ହେଇଗଲା ଘର। ଆପଣମାନଙ୍କୁ ପଦାର ଦୃଶ୍ୟ କେମିତିଆ ଏବେ ଅଛି। ଟାଇମ୍ ହେଇଯାଇଛି ତ ଏବେ 1:30, 1:30, 1:30 ପାଖାପାଖି ହେବଣି। ଆଉ ଏଇଭଳିଆ କିଛି ଦୃଶ୍ୟ ଅଛି। ମାନେ ଖରା ଖରା, ମାନେ ଦିନମାନ ଆଜି ବର୍ଷା ଖରା, ବର୍ଷା ଖରା ମିଶିକି ମାନେ ହେଉଛି। ମାନେ ତୁଆକୁ ତୁଆ ବର୍ଷା ହେଉଛି। ମାନେ 10-15 ମିନିଟ୍ ବର୍ଷା ହେଉଛି, ତାପରେ 10-15 ମିନିଟ୍ ଖରା ହେଉଛି, ତାପରେ ପୁଣି ବର୍ଷା ହେଉଛି, ତାପରେ ଖରା ହେଉଛି, ତାପରେ ବର୍ଷା ହେଉଛି, ଏମିତି ଲାଗି ରହୁଛି। ଆଜି ବି ଦିନମାନ ବି ଖରା ବି ଭଲସେ ହେଇନି। ଆଉ ମୁଁ ଯାଉଛି ଏବେ କେଉଁଠି ନା ମମି ଘରକୁ। ଦେଖିବା ମମି ଘର କେତେ କ'ଣ ହେଉଛି। ନା, ଯିବାନି, ଥାଉ। କାହିଁକି ନା ମୁଁ ଯାଉଛି ଶୋଇବି। ଶୋଇପଡ଼ିଲେ ଟିକେ ଦେହଟା ଭଲ ଲାଗିବ। ଆଉ ଏ ଜାମାଟା କେମିତି ଲାଗୁଛି ଆପଣଙ୍କୁ, ଆପଣ ମୋତେ କମେଣ୍ଟ କରି କହିବେ। କାହିଁକି ନା ଏଇଟା ନୂଆ ଜାମାଟା ବାପା ଆଣିଥିଲେ କିଣିକି, ସେଇ ଦୋଷରୁ ପିନ୍ଧେଇଛି ଆଜି ମୁଁ। ମୋର ସବୁବେଳେ ଏନି ଟାଇମ୍ ନୂଆ ନୂଆ। ନ ଯେଉଁଟା ପୁରୁଣା ହେଇଗଲା, ଛାଡ଼, ସେଇଟା ଫୋପାଡ଼ି। ସବୁବେଳେ ମାନେ 15 ଦିନରେ ଥରେ ମୋର ନୂଆ ନୂଆ ଡ୍ରେସ୍ ନହେଲେ ମୋର ଚଳିବନି। ସେଥିପାଇଁ କି ଗାଡ଼ି ଚଲେଇ ଯାଉଛନ୍ତି, ହର୍ନ ମାରୁଛନ୍ତି, ମାନେ ପ୍ରବଳ ଜୋର।